ହ୍ୟାଲୋ ହାय ନମସ୍କାର ଜୟ ଜଗନ୍ନାଥ। ମୋ ନାମ ବଳରାମ ପ୍ରଧାନ। ମୁଁ ଆପଣଙ୍କୁ ଆଜି ଏମିତି ଗୋଟେ ବିଜନେସ୍ ପ୍ଲାନ୍ ବିଷୟରେ କହିବାକୁ ଯାଉଛି ଯୋଉ ବିଜନେସ୍ ପ୍ଲାନ୍ କି ଇଣ୍ଡିଆନ୍ ଡାଇରେକ୍ଟ ସେଲିଂ ଉପରେ ବା ନେଟୱାର୍କ ମାର୍କେଟିଂ ଉପରେ ଦୀର୍ଘ 24 ବର୍ଷ ହେଲା ନମ୍ବର ୱାନ୍ ପୋଜିସନରେ ବନେଇ ଆସିଛି, ଯୋଉଥିରେ କି ବହୁତ ଗୁଡାଏ ଲୋକ ସକ୍ସେସ୍ ଉପରେ ମଧ୍ୟ ହେଇଛନ୍ତି। ମୁଁ ବିଜନେସ୍ ପ୍ଲାନ୍ ଷ୍ଟାର୍ଟ କରିବା ପୂର୍ବରୁ ମୋର କିଛିଟା ଇଣ୍ଟ୍ରୋଡକ୍ସନ ଦେବି, ତାପରେ ଆମେ ବିଜନେସ୍ ପ୍ଲାନ୍ ଷ୍ଟାର୍ଟ କରିବା। ମୁଁ ବଳରାମ ପ୍ରଧାନ, ମୋ ନାଁ ହଉଛି ବଳରାମ ପ୍ରଧାନ। ଏଜ୍ ହଉଛି 28। ମୁଁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯଦି କହିବି, ମୁଁ ଗୋଟେ କିଷାନ ମାନେ ଚାଷ ବାସ କରୁଥିବା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛି। ଆଉ ଇନକମ୍ ଯଦି କହିବି, ଆପଣ ଜାଣିଥିବେ ନିହାତି ଭାବରେ ଜମିବାଡି ଚାଷ କରିବାରେ ଇନକମ୍ ଯୋଉ ହଉଛି କାହିଁକି ନା କାହିଁ ଲୋ ଇନକମ୍ ରହୁଛି। ପ୍ଲସ୍ କଣ ଏଜୁକେଶନାଲ କ୍ୱାଲିଫିକେସନ ଯଦି କହିବି, ମୁଁ ଗ୍ରାଜୁଏସନ କରିଛି ପ୍ଲସ୍ ITI କରିଛି। ୟା ପୂର୍ବରୁ ଜବ୍ କରୁଥିଲି। ନେକ୍ସଟ ଯଦି କହିବି ସ୍ୱପ୍ନ, ସ୍ୱପ୍ନ ସମସ୍ତଙ୍କ ନିହାତି ଭାବରେ ଥାଏ। ବଚପନରେ କିଛି ଅଲଗା ଥିବ, ବଡ ହେଲା ପରେ କିଛି ଅଲଗା ଥିବ, କିନ୍ତୁ ପ୍ରାୟତଃ 95% ଆଜି ଇଣ୍ଡିଆ ଯଦି କାହା ପ୍ୟାରେଣ୍ଟକୁ କାହା ଘରେ ଯାଇକି ପଚାରିବା କି ପ୍ରାୟତଃ ସ୍ୱପ୍ନ କଣ, ନା ଭଲ ପାଠ ପଢ, ବାକି କଣ ନା ଆମ ଚାକିରି କର, ଚାहे ତ ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ ଚାहे ତ ପ୍ରାଇଭେଟ ସେକ୍ଟର ହଉ। ବିଜନେସ ର ସୋଚ କେହି ନା କେହି ଆମ ମିଡିଲ କ୍ଲାସ ଫ୍ୟାମିଲି ଲୋଅର କ୍ଲାସ ଫ୍ୟାମିଲି କେହି ନା କେହି ବିଜନେସ ର ସୋଚ ହିଁ ହଉନି, ଯୋଉ ରହୁଛି 1 ରୁ 2% ରହୁଛି। କାରଣ 95% ମେଣ୍ଟାଲିଟି ଯୋଉ ଆମର ଯୋଉ ରହୁଛି କୋଉଥିପାଇଁ ନା ଜବ୍ ଉପରେ ହିଁ ରହୁଛି। ନେକ୍ସଟ ଯଦି ଆଗକୁ ଯଦି ନେଇବି, ମୁଁ ଏ ବିଜନେସ କରିବା ପୂର୍ବରୁ କୁହାହଉଛି କୌଣସି ଧନ୍ଦାରେ ହଉନା କାହିଁକି କୌଣସି ଜିନିଷ ରହୁ ବିନା ଗୁରୁରେ ଆପଣ ସକ୍ସେସ୍ ହେଇପାରିବେ। ଆଜି ମୁଁ ଏ ବିଜନେସରେ ଯାହା ବି କିଛି ଆଚିଭମେଣ୍ଟ କରିଛି, ଯାହା ବି କିଛି ଶିଖିଛି, ଏମାନଙ୍କ ମାଧ୍ୟମରେ ଶିଖିଛି। ଯୋଉମାନେ କି ମତେ ବିଶ୍ୱାସ କରେଇଲେ ନାହିଁ ବିଜନେସ ବହୁତ ବଡ କାମ ହେଇପାରିବ ବିଜନେସରେ। ଯୋଉମାନେ କି ମୋର ଯୋଉ ମିଷ୍ଟେକ୍, କାରଣ କୌଣସି କାମ କଲେ ଷ୍ଟାର୍ଟିଂ ଯେତେବେଳେ ଆପଣ କରିବେ ନିହାତି ଭାବରେ କିଛି ନା କିଛି ଛୋଟ ମୋଟ ମିଷ୍ଟେକ୍ ହବ। ଯୋଉ ମିଷ୍ଟେକ୍ ମଧ୍ୟ ଏମାନେ ମଧ୍ୟ ମତେ କଣ ବହୁତ କିଛି ଗାଇଡାନ୍ସ କଲେ, ଯାହା ମାଧ୍ୟମରେ କି ମୁଁ ଆଜି ଗୋଟେ ଭଲ ଲେବୁଲ ଏଥିରେ ମଧ୍ୟ ଆଚିଭ କରିଛି। ନେକ୍ସଟ ଯଦି ଆଗକୁ ନେଇକି ଯିବି, ଡ୍ରିମ୍ ସ୍ୱପ୍ନ, ସ୍ୱପ୍ନ ନିହାତି ଭାବରେ ସମସ୍ତେ ଦେଖୁଛନ୍ତି। ଆଉ ନେଇ ଦେଇକି ଆପଣଙ୍କ ସ୍କ୍ରିନ ସାମ୍ନାରେ ଯୋଉ ଶୋ କରୁଛି ସେଇ ସବୁ ସ୍ୱପ୍ନ ରହୁଛି ନା କଣ, ଭଲ ଘର ହେଇଥିବା ଦରକାର, ଭଲ ବାଇକ୍ ଗୋଟେ ଥିବା ଦରକାର, ଭଲ ଇନକମ୍ ଆସୁଥିବା ଦରକାର, ଭଲ ଗ୍ୟାଜେଟ ଥିବା ଦରକାର ବ୍ରାଣ୍ଡ କମ୍ପାନୀର, ବିଦେଶ ଟ୍ରିପ୍ ମାନେ ଫରେନ୍ ଟ୍ରିପ୍ ଟ୍ରାଭେଲ ଥିବା ଦରକାର, ଭଲ ଗୋଟେ ଲକ୍ଜରୀ କାର୍ ଥିବା ଦରକାର, ଭଲ ଗୋଟେ ଫ୍ୟାମିଲି ଥିବା ଦରକାର। ଏଇଟା ନିହାତି ଭାବରେ ସମସ୍ତଙ୍କର ଏଭ୍ରିୱଲ ସମସ୍ତଙ୍କର ଡ୍ରିମ୍ ରହୁଛି, କିନ୍ତୁ ଏଇ ଡ୍ରିମ୍ ଟାକୁ ପ୍ରାୟତଃ ଲୋକ ଫୁଲଫିଲ୍ କରିପାରୁନାହାନ୍ତି। ତା ପଛରେ କାରଣ କଣ ରହୁଛି ନା ଏମିତି କିଛି ପ୍ଲାଟଫର୍ମ ଦେଇ ଦରକାର ଯୋଉଥିରେ କି ଏ ଡ୍ରିମ୍ ଆମର ଫୁଲଫିଲ୍ ନା ଜବ ରୁ ଏଇ ସବୁ ଡ୍ରିମ୍ ଫୁଲଫିଲ୍ କରିବା ବହୁତ ଇମ୍ପସିବଲ। ଆଇଦର ବିଜନେସ ହିଁ ଆମକୁ ଏଇ ସବୁ ଡ୍ରିମ୍ ଫୁଲଫିଲ୍ କରିପାରିବ କରେଣ୍ଟଲି। ତ ଇଣ୍ଟ୍ରୋଡ୍ୟୁସ ଆପଣଙ୍କ ସାମ୍ନାରେ ସେଲ୍ସ ଅଫ ପ୍ରେଜେଣ୍ଟ ସୁପର ଚାର୍ଜ ବିଜନେସ ପ୍ଲାନ୍, ଯୋଉଟା କି 24 ବର୍ଷରେ ନେକ୍ସଟ ସୁପର ଚାର୍ଜ ବିଜନେସ ପ୍ଲାନ୍ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ କରୁଛି, ଯୋଉ ପ୍ଲାନ୍ ମାଧ୍ୟମରେ ଆପଣ ନିଜର ସ୍ୱପ୍ନ ଏଇଠି ପୁରା କରିପାରିବେ। ଇଏ ଗଭର୍ଣ୍ଣମେଣ୍ଟ ଅଫ ଗାଇଡଲାଇନ ହିସାବରେ କାମ କରୁଛି। ନିଜେ ମଧ୍ୟ ଟର୍ମ ଆଣ୍ଡ କଣ୍ଡିସନ ଆପଣ ପଢିପାରୁଥିବେ। ଓନ୍ଲି କମିଶନ ସେଲ୍ସ ଅଫ ପ୍ରଡକ୍ଟ, ଏଥିରେ କୌଣସି ମନି ରୋଟେଡ ମନି ସର୍କୁଲେସନ ବା କୌଣସି ଫ୍ରଡ ଟାଇପ ର କାମ ହଉନି। ଯାହାବି ଆପଣ ପ୍ରଡକ୍ଟ ଯାହାବି କିଛି ସେଲ୍ କରୁଛନ୍ତି କମିଶନ ସେଇ ବିହାବରେ ଆପଣଙ୍କୁ ମିଳୁଛି ବା ଆପଣଙ୍କ ଟିମ୍ ଦ୍ୱାରା ମିଳୁଛି। ତେବେ ଆପଣ ଇଣ୍ଟ୍ରୋଡକ୍ସନ ଆଗକୁ ନେଇକି ଯାଉଛି। ଇଣ୍ଟ୍ରୋଡକ୍ସନ ହଉଛି କମ୍ପାନୀର, କମ୍ପାନୀ ଜାନୁଆରୀ 2001ରେ ଷ୍ଟାର୍ଟିଂ ହେଇଥିଲା। ଆଜି ସକ୍ସେସଫୁଲ କି 2024 ବର୍ଷ କମ୍ପାନୀ କମ୍ପ୍ଲିଟ କରିସାରିଲାଣି। 24 ବର୍ଷ କମ୍ପ୍ଲିଟ କରିସାରିଲାଣି କହିବାକୁ ଗଲେ କମ୍ପାନୀ ଗୋଟେ ୟଙ୍ଗ ପୋଜିସନ ଅଛି। ଇଣ୍ଡିଆର ନମ୍ବର ୱାନ୍ ଡାଇରେକ୍ଟ ସେଲିଂ ଇଣ୍ଡିଆନ ନେଟୱାର୍କ ମାର୍କେଟିଂ ଉପରେ ନମ୍ବର ୱାନ୍ ପୋଜିସନରେ ଅଛି, ଯୋଉଟା କି ISO 2015 ଯୋଉ ସାର୍ଟିଫାଇଡ୍ ଅଛି, ISO ସାର୍ଟିଫାଇଡ୍ କମ୍ପାନୀ, ଆପ୍ରୁଭଲ ବାଇ ମିନିଷ୍ଟର କନଜ୍ୟୁମର ଆଫେୟାର ମଧ୍ୟ ଆପ୍ରୁଭାଇ ଅଛି। ପ୍ଲସ୍ ଲକ୍ଜରୀ କାର୍ ଆଣ୍ଡ ଡ୍ରିମ୍ ହାଉସ ଆଚିଭର ମଧ୍ୟ ଅଛନ୍ତି। ହାଇଲି ପେ ଆଉଟ୍ ପର ୱିକ୍, ମୋଷ୍ଟ ଟ୍ରାନ୍ସପୋର୍ଟିଂ କମ୍ପାନୀ ଲାଷ୍ଟ, ଏ ସବୁ ଡିଟେଲ୍ସ ଆପଣ ଯୋଉ ଦେଖିପାରୁଥିବେ ଏ କମ୍ପାନୀର ବହୁତ ଗୋଟେ ଟ୍ରଷ୍ଟ ମାନେ ଭ୍ୟାଲୁଏବଲ ପଏଣ୍ଟ ଆଡ୍ କରୁଛି ଦୀର୍ଘ 24 ବର୍ଷ ଭିତରେ। କାରଣ ଡାଇରେକ୍ଟ ସେଲିଂ ଏମିତି ଗୋଟେ ଇଣ୍ଡଷ୍ଟ୍ରି, ଯଦି ଗୋଟେ ଲୋକ ତାର କ୍ୟାରିୟର ଏଥିରେ ପଢିବାକୁ ଚାହିଁବ କିମ୍ବା ପାର୍ଟ ଟାଇମ ରେ କିଛି କରିବାକୁ ଚାହିଁବ, ବହୁତ ବଡ କାମ କରିପାରିବ ପାର୍ଟ ଟାଇମ ହିସାବରେ। ନେକ୍ସଟ ଯଦି ଆଗକୁ ନେଇଯିବା, ଇଏ ହଉଛି ଆମ କମ୍ପାନୀର ହେଡ୍ ଅଫିସ୍, ଯୋଉଟା କି 2010 ଷ୍ଟାର୍ଟ ହେଇଥିଲା, ଧୀରେ ଧୀରେ ଇମ୍ପ୍ଲିମେଣ୍ଟ ହେଇକି ଆଜି ଏଇ ପୋଜିସନରେ ଅଛି କମ୍ପାନୀ ଆଇଏସ୍ ସାର୍ଟିଫାଇଡ୍। ଇଏ ଆପଣ ଦେଖିପାରୁଥିବେ ଲିଗାଲେସନ ଚେକ୍ କରିବା ପାଇଁ କୌଣସି ବି ଡାଇରେକ୍ଟ ସେଲିଂ ହଉନା କାହିଁକି, ତାର ଯଦି ଆପଣ କୌଣସି ବି ଲୋକ ତାର ଯଦି ଲିଗାଲାଇଜେସନ ଚେକ୍ କରିବାକୁ ଚାହୁଁଛି, ତେବେ ସେ କଣ କରିପାରିବ ନା MCA ସାଇଟ୍ ଅଛି, ମିନିଷ୍ଟର ଅଫ କନଜ୍ୟୁମର କର୍ପୋରେଟ ଆଫେୟାର ଯୋଉ ଅଛି, ସେଥିରେ ଆପଣ ଯାଇକି ସର୍ଚ୍ଚ କରିପାରିବେ କମ୍ପାନୀ ଡିଟେଲ୍ସ, ତାର ଯୋଉ CIN ନମ୍ବର ହେରିକା ଅଛି କିମ୍ବା ତାର ଯୋଉ ପ୍ୟାନ ନମ୍ବର ରହୁଛି, ସେଇ ଡିଟେଲ୍ସ ମାରିଲେ କମ୍ପାନୀର ଫୁଲ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଯୋଉଥିରେ କି ଆପଣ ଜାଣିପାରିବେ ସେ କମ୍ପାନୀ ଲିଗାଲି ଆକ୍ଟିଭ ଅଛି କି ଇଲିଗାଲି ଆକ୍ଟିଭ ଅଛି। ଏଇ ଜିନିଷ ମଧ୍ୟ ସେଥିରେ ମିଳିଯିବ। ଯଦି କୌଣସି ଇଲିଗାଲି ଆକ୍ଟିଭିଟି ଥିବ, ତାର ଡାଟାରେ ହିଁ ଶୋ କରିବନି ଗଭର୍ଣ୍ଣମେଣ୍ଟ ସାଇଟରେ, ତ ଆପଣ ଚାହିଁଲେ ମଧ୍ୟ ଆକୁ ଚେକ୍ କରିପାରିବେ। ନେକ୍ସଟ ଯଦି ଆକୁ ନେଇଯିବି, ଇଏ କାମ କରୁଛି ନା ୱାନ୍ସ ଅଫ୍ ମେନି ବ୍ରାଣ୍ଡ। ୟା ରିଜିନ କଣ ରହୁଛି ନା ଆମେ ଯେମିତି ଆମାଜନ ହଉ ଫ୍ଲିପକାର୍ଟ ହଉ ସେମିତି ଗୋଟେ ଡିଜିଟାଲ ପ୍ଲାଟଫର୍ମ ରହୁଛି। ସେଥିରେ କଣ ରହୁଛି, ଗୋଟେ ଆପ୍ଲିକେସନ ଆମେ ଓପନ କଲେ ବହୁତ ଗୁଡା ବ୍ରାଣ୍ଡ କମ୍ପାନୀ ଆମ ପ୍ରଡକ୍ଟ ମିଳୁଛି।
ସେମ୍ ଆମ କମ୍ପାନୀର କଣ ରହୁଛି ନା ଏଥିରେ ଗୋଟେ ଆପ୍ଲିକେସନ ୱାନ୍ସ ଅଫ୍ ମେନି ବହୁତ ବଡ ବ୍ରାଣ୍ଡ ସହିତ କଣ କରୁଛି ଟାଇପ ଅପ୍ ହେଇକି ଏଟା କାମ କରୁଛି। ଆଉ ଏଇ ହଉଛି ଆମର ବ୍ରାଣ୍ଡ ସେଫ୍ ସେଫ୍ ହେୟାର ଆଣ୍ଡ ସେଫ୍ ଟ୍ରାଭେଲର ସେଫ୍ ରାଇଡର ହୋମା ଜେନୋ ସ୍କଚ ମୋଡା ଏଟା ବହୁତ ବଡ ବ୍ରାଣ୍ଡ କମ୍ପାନୀ ସହିତ କାମ କରୁଛି। ନେକ୍ସଟ ଯଦି ନେବି କମ୍ପାନୀ କୋଉ ସେକ୍ଟର ଉପରେ କାମ କରୁଛନ୍ତି ଆପଣ ଦେଖିପାରୁଥିବେ ସ୍ପିରିଚୁଆଲ ନଲେଜ ଆଧ୍ୟାତ୍ମିକ ନଲେଜ ଉପରେ ଫ୍ୟାସନ ଆଉ ଲାଇଫଷ୍ଟାଇଲ ଉପରେ କିଚେନ ଆକ୍ସେସରିଜ ଉପରେ ପର୍ସନାଲ ଆଣ୍ଡ ବେବି କେୟାର ଉପରେ ହେଲ୍ଥ କେୟାର ଉପରେ ୱେଲନେସ ଉପରେ ଆଉ ସ୍ମାର୍ଟ ଏଜୁକେସନ ଉପରେ ଗ୍ରୋସରୀ ଉପରେ ଆଉ ହୋମ ଆଣ୍ଡ କେୟାର ଉପରେ ଏଇ ସବୁ 9ଟା ସେକ୍ଟର ଉପରକୁ ନେଇ କମ୍ପାନୀ କାମ କରୁଛି। ଦୀର୍ଘ 300 ପ୍ଲସ୍ ପ୍ରଡକ୍ଟକୁ ନେଇକି କମ୍ପାନୀ ବର୍ତ୍ତମାନ କାମ କରୁଛି। ନିଶ୍ଚିତ ୟାକୁ ନେଇଯିବା ଏଇ ସବୁ ଯୋଉ ଇଏ ହଉଛି ସମ୍ପୂର୍ଣ୍ଣ ରାମାୟଣ ସମ୍ପୂର୍ଣ୍ଣ ହନୁମାନ ଇଏ ହଉଛି ପୁରା ଡିଜିଟାଲ ବୁକ୍ ଯୋଉଥିରେ କି ଆପଣଙ୍କୁ ଏତେ ଷ୍ଟଡି କରିବାକୁ ପଡିବନି ଅଟୋମେଟିକ ମେସିନ ରହୁଛି ଆପଣ ବୁକ୍ ଉପରେ ଟଚ୍ କରନ୍ତୁ ସିଏ ଆପଣଙ୍କୁ ପଢିକି ଶୁଣିବ ଆପଣଙ୍କୁ ପଢିବା ଦରକାର ନାହିଁ। ଏମିତି ବହୁତ ଗୁଡାଏ ଶ୍ରୀମଦ ଭଗବତ ଗୀତା ହଉ ଶାଢୀ ହଉ ସୁକ୍ଲେନ୍ଥ ହଉ ଇଏ ଆପଣ ଯେକୌଣସି ପ୍ରଡକ୍ଟ ଯୋଉ ଦେଖୁଛନ୍ତି କାରଣ ମୁଁ ପ୍ରଡକ୍ଟ ଉପରେ ଅଧିକା ଟାଇମ ନେବାକୁ ଚାହୁଁନି ଆପଣ ମାନଙ୍କର ଯେହେତୁ ଆପଣ ଭ୍ୟାଲୁଏବଲ ଟାଇମ ଦେଇକି ଦେଖୁଛନ୍ତି ଭିଡିଓକୁ ତ ପ୍ରଡକ୍ଟ କଣ ଆମର ଡେଲି ଲାଇଫରେ ଯୋଉ ଜିନିଷ ଅଛି ଆପଣ ନିଜେ ଦେଖିପାରୁଥିବେ ଏଇ ସବୁ ଜିନିଷ ଆମେ କଣ କରୁଛେ ଡେଲି ଲାଇଫରେ ୟୁଜ କରୁଛେ ମାର୍କେଟରୁ ମଧ୍ୟ ଆମେ କଣ କରୁଛେ ଏଇ ସବୁ ଜିନିଷ ଆମେ କିଣୁଛେ। ଏଇଠି କୋଶ୍ଚିନ୍ ରହୁଛି ମାର୍କେଟରୁ ଯୋଉ କିଣୁଛେ ସେକେଣ୍ଡ କଣ ମାର୍କେଟରୁ ଯୋଉ କିଣୁଛେ ଆମ ଦେଇ ସେଥିରେ କଣ ବେନିଫିଟ ରହୁଛି ନିହାତି ଆପଣ ଆନ୍ସର ଆସିବ ନାହିଁ ମାର୍କେଟରୁ କିଣିଲେ କିଛି ବେନିଫିଟ ରହୁନି। ତ ବିଜନେସ ଗୋଟେ ଜିନିଷ ହଉଛି ସମସ୍ତେ କରିବାକୁ ଚାହୁଁଛନ୍ତି ଆଉ ବିଜନେସ କରିବା ପାଇଁ ସବୁଠୁ ବଡ ପ୍ରୋବ୍ଲେମ କଣ ରହୁଛି ତିନି ଚାରିଟା ଜିନିଷ ଦେଖୁଛନ୍ତି ତା ପୂର୍ବରୁ ନା କଣ ପ୍ରଥମେ ଦେଖୁଛନ୍ତି ଇନଭେଷ୍ଟମେଣ୍ଟ ଦେନ୍ ରହୁଛି ପ୍ରଫିଟ ଥାର୍ଡରେ ରହୁଛି ରିସ୍କ ଫୋର୍ଥରେ ରହୁଛି ସ୍କୋପ। ଜିନିଷ କଣ ରହୁଛି ଯଦି ଆମେ ଇନଭେଷ୍ଟମେଣ୍ଟ କରୁଛେ ତ ନିହାତି ଭାବରେ ସେଇଟା ଆମେ ଦେଖିବା କି ଆମେ ସପୋଜ 1 ଲାକ୍ଷ 10 ଲାକ୍ଷ ଇନଭେଷ୍ଟମେଣ୍ଟ କଲେ ସେଥିରେ ଆମର କେତେ ପ୍ରଫିଟ ରହୁଛି। ଦେନ୍ ଫିଙ୍ଗ କଣ ରହୁଛି ନା ରିକ୍ସ ଯଦି ଆମେ କ୍ୟାପିଟାଲ ଆମର ଇନଭେଷ୍ଟମେଣ୍ଟ କରୁଛେ ଆମ ସେଭିଂ ଇନଭେଷ୍ଟମେଣ୍ଟ କରୁଛେ ସେଥିରେ କଣ ନା ରିକ୍ସ ନିହାତି ଭାବରେ ରହୁଛି। ଫୋର୍ଥରେ କଣ ରହୁଛି ନା ସ୍କୋପ ଯଦି ଆମେ କୌଣସି ବିଜନେସ ଯଦି ଷ୍ଟାର୍ଟ କରୁଛେ ତାର ସ୍କୋପ ଦେଖିବାକୁ ପଡୁଛି ବିଜନେସ କେତେ ଦିନ ପର୍ଯ୍ୟନ୍ତ ଚାଲିବ ସେ ଲାଇଫ ଟାଇମ ଚାଲିବ କି ଚାଲିବନି। ଯଦି ଏଇ ତିନି ଚାରିଟା ଜିନିଷ ଯଦି କ୍ଲିୟର ହଉଛି ତାହେଲେ ଆମେ ଯାଇକି ବିଜନେସ ଷ୍ଟାର୍ଟ କରୁଛେ। କିନ୍ତୁ ସେ ସବୁ ଏଇ ସିଷ୍ଟମରେ କଣ ରହୁଛି ଆମର ନା ଏଠି ଆପଣଙ୍କୁ କିଛି ଅଲଗା କାମ କରିବାକୁ ପଡୁନି ଏଇ ତିନିଟା କାମ ରାଇଟ ସାଇଡରେ ଆପଣ ଦେଖିପାରୁଥିବେ ଆନାଲାଇଜ କରନା ସିଲେକ୍ଟ କରନା ପ୍ରମୋଟ ମାନେ ଆନାଲାଇଜ କରିବା ସିଲେକ୍ଟ କରିବା ପ୍ରମୋଟ କରିବା। ଆମେ କୌଣସି ବି ଜିନିଷ କିଣିବା ପୂର୍ବରୁ ସେ ଟି ସାର୍ଟ ହଉ ମୋବାଇଲ ହଉ ଚଷମା ହଉ ଏନି ଯାହାବି ଆମେ ମାର୍କେଟରୁ କିଣୁଛେ କିଣିବା ପୂର୍ବରୁ ତା ଦି ଚାରିଟା ଏକ୍ସଟ୍ରା ଅଲଗା ବ୍ରାଣ୍ଡ କମ୍ପାରିଜନ କରୁଛେ ଆନାଲାଇଜ କରୁଛେ ପ୍ରଥମେ ଦେଖୁଛେ ଯଦି ଭଲ ଲାଗିଲା ଗୋଟେ ଦିଟା ସେଥିରୁ କିଣୁଛେ ଯଦି ଆମ ଟିକେ ଆହୁରି ବେଟର ଲାଗିଲା ନିହାତି ଭାବରେ ଆମେ ଯଦି ଭଲ ଟି ସାର୍ଟ ହଉ କିମ୍ବା ମୋବାଇଲ ହଉ ଯାହାବି କିଛି ଧରୁଛେ ଗ୍ୟାଜେଟ ହେରିକା ଆମ ସାଙ୍ଗସାଥି ରିଲେଟିଭ ଫ୍ରେଣ୍ଡ ସର୍କଲ ନିହାତି ଭାବରେ ପଚାରୁଛନ୍ତି କୋଉଟା ଆଣିଛୁ କି ଆମେ ଦରକାର ପଡ଼ିଲେ କହୁଛେ ଭଲ ଗ୍ୟାଜେଟ ଆଣିଥିଲି 2 3 ବର୍ଷ 4 ବର୍ଷ ଚାଲିଲାଣି ବହୁତ ଭଲ ପରଫମାନ୍ସ ଅଛି। ତ ନିଜକୁ ଆମେ କଣ ନା ତାପରେ ଆମେ ତାକୁ କହୁଛେ ପ୍ରମୋଟ କରୁଛେ ଏଇ ତିନିଟା ଜିନିଷ କରିକି ଏ ବିଜନେସରେ ଆପଣ ବହୁତ ବଡ ଇନକମ ନେଇପାରିବେ ବହୁତ ବଡ ସକ୍ସେସ ନେବେ। ନା କଣ କରିବା ନା ସେସବୁରେ ଯେତେକ ପ୍ରଡକ୍ଟ ଆପଣ ଦେଖିଲେ ସେଇଥିରୁ ଗୋଟେ ଦିଟା ଆପଣ କିଣିବେ ଯଦି ଭଲ ଲାଗିଲା ଆପଣ ତାକୁ ୟୁଟିଲାଇଜେସନ କରି ଭଲ ଲାଗିଲା ଦେନ୍ ଆପଣ ତାକୁ କଣ କରିବେ ନା ପ୍ରମୋଟ କରିବେ ପ୍ରମୋଟରରେ ଏଠି ଇନକମ ଅଛି ନା ପ୍ରମୋଟ କେମିତି ରହୁଛି ଆପଣ ଦେଖିପାରୁଥିବେ ପ୍ରମୋସନରେ ଯୋଉ ଟପିକ ରହୁଛି ପ୍ରମୋସନ ଟପିକରେ କଣ ରହୁଛି ନା ଆପଣ ଦେଖିପାରିବେ ଏଇଠି ଯୋଉ ବଡ ବଡ ସେଲିବ୍ରିଟି ଯାହାବି ନା ଯାହାର ବି ଆପଣ ଦେଖିପାରୁଥିବେ ଇଏ କରିକି ଅଛି ନା କଣ ଅମିତାଭ ବଚ୍ଚନ ସଚିନ ତେନ୍ଦୁଲକର ଅଭିଷେକ ବଚ୍ଚନ ମହେନ୍ଦ୍ର ସିଂହ ଧୋନି ଏ ସବୁ ବଡ ବଡ ସେଲିବ୍ରିଟି କଣ କରୁଛନ୍ତି ପ୍ରମୋସନ କରୁଛନ୍ତି। ଆଉ ଆପଣ ବି ଜାଣିଥିବେ କି ପ୍ରମୋସନରେ ଏତିକି ବଡ ତାକତ ଅଛି ଯୋଉଟା କି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ନେଇ କମଉଛନ୍ତି। ନା ତା ପଛରେ କାରଣ କଣ ଅଛି ନା କାରଣ ହଉଛି ଏହା ବଡ ବଡ ସେଲିବ୍ରିଟି ତାଙ୍କେ ଅଲରେଡି ସେଲିବ୍ରିଟି ତାଙ୍କ ଦେଇକି କୌଣସି ବ୍ରାଣ୍ଡ କମ୍ପାନୀ ଆଡଭର୍ଟାଇଜମେଣ୍ଟ କରିବା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ଅଫର ଅଛି କିନ୍ତୁ ଆମ ପାଖରେ ସେଇ ଆମେ ତ ସେଲିବ୍ରିଟି ନୁହଁ ତ ସେ ସବୁ ଆମକୁ ଗେଟ ଅପରଚୁନିଟି ଦଉଛି ଆପଣ ନିଜେ ଏହାର ସେଲିବ୍ରିଟି ହେଇକି ଆପଣ ପ୍ରମୋଟ କରିପାରିବେ। ଆଉ ଦେଖୁଥିବେ ନବରତ୍ନ ତେଲ ହଉ ଅମିତାଭ ବଚ୍ଚନ କେତେ ଗୁଡାଏ ବ୍ରାଣ୍ଡର ଆଡଭର୍ଟାଇଜମେଣ୍ଟ କରୁଛି ଆଜି କେତେ ନା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଗୋଟେ ଗୋଟେ ଆଡରେ କମଉଛି। ରିଜିନ କଣ ହଉଛି ଆମ ବି ଗୋଟେ ଲାଇଫ ହୋମ ଲାଇଫ ଯୋଉ ବଞ୍ଚିବା ପାଇଁ ଯୋଉ ଦରକାର ମାନେ ଖର୍ଚ୍ଚ ଗୋଟେ ଦରକାର ଘର ଖର୍ଚ୍ଚ ପାଇଁ ଗୋଟେ ନର୍ମାଲ ଷ୍ଟାଣ୍ଡାର୍ଡ ହିସାବରେ ଆଜିକା ଡେଟରେ ଚଳିବା ପାଇଁ ହେଲେ ଆପଣ ଦେଖିପାରୁଥିବେ 1950 ମସିହାରେ 20 ଟଙ୍କାରେ ଘର ଚାଲୁଥିଲା ମାସକୁ ଯଦି ମନ୍ଥଲି 20 ଟଙ୍କା ଯଦି ଇନକମ ହଉଛି ଘର ଚଳି ଯାଉଥିଲା 1970ରେ ସେଇଟା 200 ଟଙ୍କା ହେଲା 10x growth ହେଲା। ନେକ୍ସଟ 1990ରେ କଣ ହେଲା ଆଉ 10x 2000 ହେଲା 2010ରେ ସେଇଟା କଣ ହେଲା ନା 20,000 ହେଲା ଯଦି 20,000 ଟଙ୍କା ଆପଣ ଇନକମ କରୁଛନ୍ତି ଗୋଟେ ନର୍ମାଲ ଲିଭିଂ ଷ୍ଟାଣ୍ଡାର୍ଡରେ ଆପଣ ଚଳିପାରିବେ ଆଡଜଷ୍ଟମେଣ୍ଟ କରିବାକୁ ପଡିବ।
ଆଉ 2030 ଆସୁଛି ନିହାତି ଭାବରେ ଆପଣ ବି ଜାଣିପାରୁଥିବେ ଯଦି ଜଣେ ଯଦି 2 ଲକ୍ଷ ଟଙ୍କା କମେଇବ ନିହାତି ଭାବରେ ଗୋଟେ ନର୍ମାଲ ଲିଭିଂ ଷ୍ଟାଣ୍ଡାର୍ଡ ଯୋଉ ଷ୍ଟାଣ୍ଡାର୍ଡ ହିସାବରେ ଯୋଉ ଚଳିବାର ଅଛି ସେ ନିହାତି ଭାବରେ ମେଣ୍ଟେନ କରିକି ଚଳିପାରିବ। କିନ୍ତୁ ସେଥିପାଇଁ ଆମେ କଣ ନା ଇନକମ ସୋର୍ସ ୟା ତ କିଛି ନା କିଛି ଅଲଗା ଏକ୍ସଟ୍ରା ଇନକମ କରିବାକୁ ପଡିବ। ୟା ତ ଆଜି ଆମେ ଯୋଉ ସିଚୁଏସନରେ ଆପଣଙ୍କୁ ଦେଖିବାକୁ ପଡିବ ସେଇ ଫିଲ୍ଡରେ ମୁଁ ନେକ୍ସଟ 6 ବର୍ଷ ଭିତରେ କି 5 ବର୍ଷ ଭିତରେ ପର ମନ୍ଥ 2 ଲାକ୍ଷ ପର୍ଯ୍ୟନ୍ତ ପହଞ୍ଚି ପାରିବି କି ପହଞ୍ଚି ପାରିବି ତ ଏଇ ମାଧ୍ୟମରେ ଆପଣ ପହଞ୍ଚି ପାରିବେ ନା କଣ ଏଥିରେ ଆପଣ 10 ଟାଇପ ଅଫ ଇନକମ ରହୁଛି। वन बाय वन ଆପଣ ଯଦି ଦେଖିପାରିବେ ନମ୍ବର ୱାନ୍ ଅଛି ରିଟେଲ ପ୍ରଫିଟ୍ ଅଛି ପରଫର୍ମାନ୍ସ କମ୍ପନସେସନ ଅଛି ଟିମ୍ ବିଜନେସ କମ୍ପନସେସନ ଅଛି ତାପରେ ଟିମ୍ ରିଟେଲ ସେଲିଂ ସେଲ୍ଫ କମ୍ପନସେସନ ଅଛି ତାପରେ ଇନସେଟିଭ କୋଲାଟେରାଲ ଏକ୍ସଟ୍ରା ଅଛି। ଏ 10ଟା ଇନକମ ଅଛି ଯୋଉଟା କି ଆପଣ ଏଇଠି ନେଇପାରିବେ। ଜଣେ ଯଦି ବିଜନେସ ପାର୍ଟ ଟାଇମ ହଉ କିମ୍ବା ଫୁଲ ଟାଇମ ହଉ ଯଦି କରିପାରିବ ତାର ନିଜ ୱାର୍କ ସହିତ ବି ପାର୍ଟ ଟାଇମ ରେ କରିବାକୁ ଚାହିଁବ ତଥାପି ଇଏ କରିକି 10 ଟାଇପ ଅଫ ଇନକମ ଏଠି ବେନିଫିଟ ଉଠେଇ ପାରିବେ। ନେକ୍ସଟ ଆକୁ ଯିବେ କଣ ନା ଆପଣ ବି ଜାଣିଛନ୍ତି ଗୋଟେ ଟ୍ରାଡିସନାଲ ମାର୍କେଟ ହଉଛି ଗୋଟେ ଅନଲାଇନ ମାର୍କେଟ ନିହାତି ଭାବରେ କ୍ୱେଶ୍ଚିନ୍ ଆସିବ କି ପଇସା ଏଠୁ କୁଆଡେ ଆସିବ କମ୍ପାନୀ କୋଉଠୁ ରହିବ ନା ଆପଣ ଜାଣିଥିବେ କୌଣସି ଜିନିଷ ଆମେ ଯଦି ଏଠି ଦେଖିପାରୁଥିବେ କଷ୍ଟମର 35 ଟଙ୍କା ଯଦି ସାମାନ ବନୁଛି କଷ୍ଟମର ପାଖକୁ ପହଞ୍ଚିଲା ଆସିକି 100 ଟଙ୍କା ହେଇଯାଉଛି। ନା ତା ପଛରେ କାରଣ କଣ କ୍ୟାରି ଫର ଏଜେଣ୍ଟ ଡିଷ୍ଟ୍ରିବ୍ୟୁଟର ଡିଲର ରିଟେଲର ଏଇ ସବୁ ଜିନିଷ ରହୁଛି ଯୋଉଟା କି ବହୁତ ବଡ ପଇସା ମଝିରେ ରହୁଛି। ଆଉ ସେ ପଇସା ଦଉଛି କି ନା କଷ୍ଟମର ଦଉଛି। ତ ଏଠି ଅନଲାଇନ ମାର୍କେଟିଂ ରେ ଜଷ୍ଟ କଣ ହଉଛି ଜଷ୍ଟ ଡିଫରେଣ୍ଟ ହଉଛି ଯୋଉ 60-65% ଯୋଉ ପଇସା ଯୋଉ ରହୁଛି ଯୋଉ ବଳକାଟେ ଯୋଉ ଗୋଟେ 100 ଟଙ୍କାର ସାମାନ ଯୋଉ ମାର୍ଜିନ ରହୁଛି ସେଇ ଜିନିଷଟା କମ୍ପାନୀ ଏଠି କଣ କରୁଛି ସପୋଜ ଆପଣ ଏଠି ଯୋଉ ୟୁର ପୋଜିସନ ଆପଣ ଦେଖୁଛନ୍ତି ଆପଣ ଏଠି ଯେତେ ପ୍ରଡକ୍ଟ ଦେଖିଲେ ପ୍ରିଭିୟସରେ ଯେକୌଣସି ପ୍ରଡକ୍ଟରୁ ଗୋଟିଏ ପ୍ରଡକ୍ଟ ଆପଣ ସିଲେକ୍ଟ କରିକି କି କୌଣସି ଗୋଟେ ପ୍ୟାକେଜ 100 ବିଜନେସ ଭଲ୍ୟୁମ ହଉ 200 ବିଜନେସ ଭଲ୍ୟୁମ ହଉ ଗୋଟେ ପ୍ୟାକେଜ ଗୋଟେ ସିଲେକ୍ଟ କରିକି ଆପଣ ଲାଇଫ ଟାଇମ ୱାନ୍ ଟାଇମ ପାଇଁ ଆପଣ ସପିଂ କରିବେ। ୱାନ୍ ଟାଇମ ସପିଂ କଲା ପରେ ଆପଣ ମଧ୍ୟ ନିହାତି ଭାବେ ଜାଣିଥିବେ ଇନକମ ନେକ୍ସଟ କେମିତି ଆସିବ ନା ଏଇଠି ୱାନ୍ ଟାଇମ ସପିଂ କଲେ ଆପଣ ଯୋଉ 300 ପ୍ଲସ ଯୋଉ ପ୍ରଡକ୍ଟ ଅଛି ଯୋଉ ପ୍ରଡକ୍ଟ ଆପଣ ପ୍ରିଭିୟସ ସ୍କ୍ରିନରେ ସ୍ଲାଇଡରେ ଯୋଉ ଦେଖିଲେ ସେଇ ସବୁ ପ୍ରଡକ୍ଟର ଆପଣ ଡିଜିଟାଲ ଦୋକାନ ଆପଣଙ୍କ ନାଁରେ ଓପନ ହେଇଯିବ। ମାନେ ଅନଲାଇନରେ ଆପଣଙ୍କ ନାଁରେ ଲଗଇନ ଆଇଡି ପାସୱାର୍ଡ କ୍ରିଏଟ ହେଇକି ଆପଣଙ୍କ ନାଁରେ ସ୍ୱତନ୍ତ୍ର ନାଁରେ ଗୋଟେ ଦୋକାନ କ୍ରିଏଟ ହେଇଯିବ ଯୋଉଥିରେ କି ଆପଣ ଯାହାକୁ ଚାହିଁବେ ତାକୁ ସେଲ କରିବେ। ଆପଣ ରିଟେଲ ମଧ୍ୟ କରିପାରିବେ ନା ସମୟ ଏକ୍ଜାମ୍ପଲ ନଉଛି ସମସ୍ତଙ୍କ ନିହାତି ଭାବରେ 20-30 ଜଣ 50 ଜଣ ଚିହ୍ନା ପରିଚୟ। ଯଦି ଆମେ ସେଇ 20-30 ଜଣ 50 ଜଣଙ୍କୁ ଯଦି ଦେଖିବା ତାଙ୍କ ୟୁଜ ହିସାବରେ ଆମେ ଯଦି 2 ଜଣଙ୍କୁ ଯଦି ଜଏନିଂ କରୁଛେ କେତେ 1 ଆଉ 2 ଜଣ 2 ଜଣଙ୍କୁ ଆମେ ଯଦି ଜଏନିଂ କରୁଛେ ତ ନିହାତି ଭାବରେ ସିଏ ଯଦି ଗୋଟେ 200 ବିଜନେସ ଫର୍ମୁଲା ପରଚେଜ କରୁଛି ଆଉ ରାଇଟରେ ମଧ୍ୟ 200 ବିଜନେସ ପରଚେଜ କରୁଛି ଲେଫ୍ଟ ରାଇଟରେ 200 200 400 ବିଜନେସ ଫର୍ମୁଲା ସେଲ୍ ହଉଛି ତେବେ କମ୍ପାନୀ ଆପଣଙ୍କୁ ଏଠି କେତେ ଇନକମ ଦଉଛି ନା 1000 ଇନକମ ଦଉଛି। ନା ଏଠି ଆପଣଙ୍କ କମ୍ପାନୀ ଇନକମ ଦେଲା କୋଉଠୁ ନା ପ୍ରଡକ୍ଟ ସେଲ ହେଲା ଆଉ ଆପଣଙ୍କୁ ଇନକମ ଦେଲା ଏଠି କମ୍ପାନୀ କୋଉଠି ଅଲଗା ଇଏରେ କରୁନି ମାର୍କେଟରେ ଆମେ ବି ଯୋଉ କିଣୁଛେ କି ଆମ ରେଫରେନ୍ସ ଯାଇକି କୋଉ ଦୋକାନକୁ କିଏ କିଣିଲା ଆମ ଦେଇ ଟଙ୍କାଟେ ଦୋକାନୀ ଦଉଛି କି ଆପଣଙ୍କର ଆନ୍ସର ଆସିବ ନିହାତି ଭାବରେ କିଛି ମିଳୁନି। ଯଦି ପୁରା କ୍ଲୋଜ ହେଇଥିବ ସାୟଦ କିଛି ଡିସକାଉଣ୍ଟ ମିଳିଯାଉ ତା ଛଡା ଆଉ କିଛି ମିଳୁନି। କିନ୍ତୁ ଆମର ଏଠି ଅଲରେଡି ଏମଆରପି ଠୁ ଅଲରେଡି ଆପଣଙ୍କୁ ଡିସକାଉଣ୍ଟ ତ ଏକ ତ ଲାଇଫ ଟାଇମ ପାଇଁ ମିଳିବ। ଯୋଉ ଏମଆରପି ଆପଣ ଥିବ ଆମର ସାଇଟରେ ଆପଣ ନର୍ମାଲି ଯଦି ସର୍ଚ୍ଚ କରିବେ ସେଇ ଯୋଉ ଏମଆରପି ଶୋ କରୁଥିବ ତା ଏମଆରପି ରୁ ଆପଣଙ୍କୁ ଲାଇଫ ଟାଇମ ଡିସକାଉଣ୍ଟ ରେଟରେ ମିଳିବ। ସେକେଣ୍ଡଲି କଣ ହଉଛି ଆପଣ ଯୋଉ କାମ କରିବେ କିମ୍ବା ଆପଣଙ୍କ ଟିମ୍ ଯୋଉ କାମ କରିବ ସେଇ ଥ୍ରୁରେ ଆପଣଙ୍କୁ କଣ ନା ଏଥିରେ ଏକ୍ସଟ୍ରା ଇନକମ ବି ଆପଣଙ୍କୁ କମେଇବାର ଅପରଚୁନିଟି ମିଳିବ। ନେକ୍ସଟ ଯଦି ମୁଁ ଆପଣଙ୍କୁ ନେଇଯିବି ଯେମିତି 2 ଜଣ ଜଏନିଂ କଲେ 2 ଜଣ ଜଏନିଂ କଲା ପରେ କି 2 ଜଣ ସପିଂ କଲା ପରେ ଆପଣଙ୍କୁ ଏଠି ଇନକମ ଆସିଲା କେତେ ନା 1000 ଇନକମ ଆସିଲା। ନେକ୍ସଟ ଆଗକୁ ଯଦି ନେଇକି ଯିବା ସପୋଜ ଆପଣ ୟୁରେ ପୋଜିସନ ଅଛନ୍ତି ଲେଫ୍ଟ ଆଉ ଏ ଆଉ ବି ଆପଣ ଜଏନିଂ କରିଦେଇଛନ୍ତି ଆପଣ କୌଣସି କାରଣବଶତଃ ଆପଣ ଆପଣ ପର୍ସନାଲ କାମ କିମ୍ବା ଜବ ହଉ କୌଣସି କାମରେ ଆପଣ ବିଜି ହେଇଥିଲେ ଏ ଆଉ ବି ଯୋଉ ଥିଲେ ସିଏ ତ ବିଜି ନଥିବେ କାରଣ କଥାରେ ଅଛି ଜଣେ ବିଜି ହେଇପାରେ ସମସ୍ତେ ବିଜି ବି ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଆପଣ ଯଦି ବିଜି ହେଇଗଲେ ଯୋଉ ଏ ଆଉ ବି କି ଯୋଉ ଆପଣ ଯୋଉ ଜଏନିଂ କରିଥିଲେ ଏ ଆଉ ବି କଣ କଲେ ତାଙ୍କର ବି ତ ରିଲେଟିଭ ଚିହ୍ନା ପରିଚୟ ସମସ୍ତେ ଥିବେ ସେ ବି କଣ କରିବେ ସେମିତି ସେମ 2 ଜଣ ତାଙ୍କେ ଯଦି ସପିଂ କରୁଛନ୍ତି 1000 ଏ ଆଉ ବି କମେଇବ। ଆର ପ୍ଲସ ପଏଣ୍ଟ କଣ ହଉଛି ଯେହେତୁ କମ୍ପାନୀ ଏଠି କହୁଛି ଆପଣ କାମ କରନ୍ତୁ କିମ୍ବା ଟିମ୍ କାମ କରୁ ସେଥିରେ କିଛି ମତଲବ ନାହିଁ। ଜିନିଷ ହଉଛି ଆପଣଙ୍କ ୟୁ ତଳେ କେତିକି କାମ ହଉଛି ତ ଲେଫ୍ଟ ସାଇଡ ରେ ଆପଣଙ୍କ 2 ଜଣ ଜଏନିଂ ଆସିଲା ରାଇଟ ସାଇଡ ରେ 2 ଜଣ ଜଏନିଂ ଆସିଲା ତ ନିହାତି ଭାବରେ କେତେ 4 ଜଣ ଜଏନିଂ ଆସିଲେ 200 ବିଜନେସ ହିସାବରେ ତ ଏ କମେଇଲା 1000 ବି କମେଇଲା 1000 କିନ୍ତୁ ଜଷ୍ଟ ଆପଣଙ୍କୁ ଏଠି କେତେ ମିଳୁଛି ନା ତାର ଡବଲ କେତେ ମିଳୁଛି ନା 2000 ଆପଣଙ୍କୁ ମିଳିବ। ଯେହେତୁ ଆପଣଙ୍କ ତଳେ ଏ ଆଉ ବି ଯୋଉ ଜଏନିଂ କଲେ 4 ଜଣ ଜଏନିଂ କଲେ 200 ବିଜନେସ କଲେ ତାପରେ ଆମ ବିଜନେସ ଭଲ୍ୟୁମ କେତେ ହେଲା ନା 8000 ଟଙ୍କା ହେଲା 2.5 ଟଙ୍କା ଗୋଟେ ବି ପର ବିଜନେସ ଭଲ୍ୟୁମ କିନ୍ତୁ କରିଦିଅନ୍ତୁ ଆପଣ କାଲକୁଲେଟ ନିହାତି ଭାବରେ କେତେ ଆସିବ ନା ଏଠି ଆସିବ ଆପଣଙ୍କ 2000 ଟଙ୍କା ଆସିବ। ନା ଲେଫ୍ଟ ରୁ 1000 ଟଙ୍କା ଏଠି 800 ବିଜନେସ ଭଲ୍ୟୁମ ଯେହେତୁ ହେଲା ଆପଣ ତାକୁ କାଲକୁଲେଟ କରିବେ 2000 ଟଙ୍କା ନିହାତି ଭାବରେ ଆସିବ ଏଠି।
ତାପରେ ଫୋର୍ଥରେ କଣ ହଉଛି, ସପୋଜ ଆପଣ ଯୋଉ ଜଏନିଂ କରିଥିଲେ ୟୁ ତଳେ ଏ ଆଉ ବି କି ଆପଣ ଜଏନିଂ କରିଥିଲେ। ଏ ଆଉ ବି କି ଜଏନିଂ କରିସାରିଲା ପରେ ଯୋଉ 4 ଜଣ ଯୋଉ ଜଏନିଂ ଆସିଲା ସି ଡି ଇ ଏଫ୍, ସପୋଜ ଆପଣ 3 ଜଣ ବିଜି ହେଇଗଲେ, କିନ୍ତୁ ଯୋଉ ନୂଆକିରି ଯୋଉ ଜଏନିଂ ହେଇଥିଲେ, ନୂଆ ପର୍ସନ ଯୋଉ ଆସିଥିଲେ ଜଏନିଂ ହେଇଥିଲେ, ସେମାନେ ତାଙ୍କ ରିଲେଟିଭ ଫ୍ରେଣ୍ଡ ସର୍କଲ ଯାହାକୁ ବି କୁହନ୍ତୁ କିମ୍ବା ଅଲଗା କାହାକୁ ସେଲ୍ କରନ୍ତୁ, ତାଙ୍କେ ବି କଣ କଲେ ସେମ୍ ଏମିତି 2 ଜଣ ଲାଖେ ଜଏନିଂ କରିଲେ। ତ ସେମାନେ ସି ଡି ଇ ଏଫ୍ ସେମାନେ କେତେ ଲେଖା କମେଇଲେ ନା ସେମାନେ 1,000 କମେଇଲେ, ଯେହେତୁ ତାଙ୍କ ଦଳେ 2 ଜଣ ଲେଖେ ଜଏନିଂ ହେଲେ। ଏ ଆଉ ବି କେତେ କମେଇଲେ ନା 2,000 କମେଇଲେ, ମାନେ 2,000 କମେଇଲେ, ଯେହେତୁ ତାଙ୍କ ଦଳେ କେତେ ନା 4 ଜଣ ଲେଖେ ଜଏନିଂ ହେଲେ। ତେଣୁ ଆପଣ ଏଠି କେତେ ଇନକମ୍ କଲେ, ଆପଣ ଏଠି ତାଙ୍କ ଜଷ୍ଟ କମେଇବେ କେତେ ନା 2,000 4,000 ଏଠି ଆପଣଙ୍କ ଇନକମ୍। ଦ୍ୟାଟ୍ ଇଜ ଦି ପାୱାର ଅଫ ଟିମ୍ ୱାର୍କ ନେଟୱାର୍କ ମାର୍କେଟ। ଦୁନିଆରେ କୌଣସି ବି କାମ ହଉନା କାହିଁକି, ଆଜି ଯିଏ ବି ବଡ ପଇସା କମଉଛି ତା ପଛରେ ସବୁଠୁ ବଡ କାରଣ ରହୁଛି ନା ନେଟୱାର୍କ ବନେଇବାର, ଟିମ୍ ବନେଇବାର। ଟିମ୍ ବନେଇଲେ ହିଁ ବହୁତ ବଡ ପଇସା ଆପଣ କମେଇବେ। ନେକ୍ସଟ ଯଦି ମୁଁ ଆଗକୁ ନେଇକି ଆପଣଙ୍କୁ ଯିବି, ଗୋଟେ ନର୍ମାଲ ସ୍ଲାଇଡ୍ ଅଛି। ଯଦି ଆପଣ ଫୁଲ ଟାଇମ ପୁରା ଡେଡିକେଟ ହେଇ କାମ କରୁଛନ୍ତି, ବା ପାର୍ଟ ଟାଇମ ରେ ସେଇଟାକୁ ଆପଣ ଆଉ ଟିକେ ଟାଇମ ବଢେଇ ପାରିବେ। ଯଦି ଜଣେ ଫୁଲ ଟାଇମ ରେ କାମ କରିବ, 6 ମାସ କାମ କରୁଛି ଆଉ 10 ଜଣଙ୍କୁ ଜଏନିଂ କରୁଛି, 6 ମାସ ଭିତରେ 10 ଜଣ ଯଦି ଜଏନିଂ କଲେ, ମାନେ ନର୍ମାଲି ଯଦି ଆମେ କାଲକୁଲେଟ କରିବା ମାସକୁ 2 ଜଣ ଲେଖେ ମଧ୍ୟ କହୁନାହାନ୍ତି, ପୁରା 6 ମାସରେ ଯଦି 10 ଜଣ ଆସିଲେ ଆପଣଙ୍କ ଷ୍ଟାର୍ଟିଂ ଇନକମ୍ କେତେ ଆସିବ ନା 5,000 ଟଙ୍କା ଆସିବ। କେତେ ଆସିବ ନା 5,000। ଯେହେତୁ ଆପଣ ଲେଫ୍ଟରେ 5 ଜଣ ରାଇଟରେ 5 ଜଣ ଜଏନିଂ କଲେ, ଆପଣଙ୍କ ଇନକମ୍ କେତେ ଆସିଲା ନା 5 ଜଣ। ସେଇ 10 ଜଣ ନର୍ମାଲି କଣ କଲେ, ଆପଣଙ୍କୁ ଦେଖିକି କପି କଲେ। ସେଇ 10 ଜଣ ଆଉ 10 ଜଣଙ୍କୁ ନେଇକି ଆସିଲେ ନେକ୍ସଟ 6 ମାସ ଭିତରେ। ତ ଆପଣଙ୍କର ଇନକମ୍ କେତେ ହେଇଯିବ ନା ହେଇଯିବ 50,000। ନା ରିଜିନ କଣ, ଲେଫ୍ଟରେ 50 ରାଇଟରେ 50, ପର ପେୟାର ଆପଣଙ୍କୁ 1,000 ମିଳିଲେ 50,000 ଆପଣଙ୍କୁ ଇନକମ୍ ମିଳିଲା। କୋର୍ସ ମାନେ 1.5 ବର୍ଷରେ ଯଦି ଆମେ ଯଦି କାଲକୁଲେଟ କରିବା, ସେଇ 100 ଜଣ ନେକ୍ସଟ 6 ମାସ ଭିତରେ ସେମ୍ କପି କରୁଛନ୍ତି ଆପଣଙ୍କୁ ଦେଖି, 10 ଜଣ ଜଏନିଂ କଲେ। 10 ଜଣ ଜଏନିଂ କଲା ପରେ ତାଙ୍କର ଆପଣଙ୍କର ଇନକମ୍ କେତେ ଏଠି କମେ ଇନକମ୍ କରୁଛନ୍ତି ନା ଟୋଟାଲ ଓଭରଅଲ୍ 5 ଲକ୍ଷ ଟଙ୍କା ଆପଣ ଇନକମ୍ କରୁଛନ୍ତି। ନେକ୍ସଟ 2 ବର୍ଷ ଏନି 24 ମନ୍ଥରେ ସେଇ 1,000 ଜଣ ଯଦି 10 ଜଣଙ୍କୁ ନେଇକି ଆସୁଛନ୍ତି, 1,000 ଜଣଙ୍କର ଟିମ୍ ସାଇଜ ବନେଇବ, ଆପଣଙ୍କର ଇନକମ୍ କେତେ ଆସୁଛି 50 ଲାକ୍ସ। ତ ଏଠି ଯୋଉ ଆପଣ ଦେଖୁଛନ୍ତି 2 ବର୍ଷରେ 50 ଲାକ୍ସ କମେଇବା ଏତେ ଇଜି ବି ନୁହଁ ନା, ସେଇ ପଛରେ ଗୋଟେ କାରଣ ରହୁଛି ନା କଣ, 50 ଲାଖ କମେଇବା ପାଇଁ ହେଲେ ଆପଣଙ୍କୁ 10,000 ଟିମ୍ ବନେଇବା। ଆଉ 10,000 ଲୋକ ଟିମ୍ ଆପଣ ଏକୁଟିଆ ବନେଇ ପାରିବେନି। 50 ଲାଖ କମେଇବା ପାଇଁ ଆଜି ଟିମ୍ ୱାର୍କ ହିଁ କାମ କରୁଛି। ସମ ଏକ୍ସାମ୍ପଲ ନେଇକି ଯଦି ଦେବି ଆପଣଙ୍କୁ, ଦେଖିବେ ଆପଣ ଗୋଟେ ଜିନିଷ ଶୁଣିଥିବେ ନା, କଣ ଟାଇମ୍ ଇଜ ଇକ୍ୱାଲ ଟୁ ମନି। ଯଦି ଆପଣ ଟାଇମିଂ ବଞ୍ଚେଇ ପାରିବେ, ଆପଣ पॉइसा कमाएंगे। ना कौन गोटे एठे एग्जांपल सपोज लिखा है आपण पढ़ी पारुथिबे, एक इंसान पूरी जिंदगी में काम करता है और एक इंसान अगर डेली माने गोटे लोक यदि पर डे 10 घंटा हिसाब रे काम करूची, 10 घंटा लेके पर डे 30 दिन काम करूची, प्लस से पूरा वर्ष टांग से काम करूची 10 घंटा लगे, पुणी के जड़े यदि 20 वर्ष स्टार्ट कर नॉर्मली 60 वर्ष पर्यंत काम कर ना, 60 वर्ष पर्यंत जो काम करुच्ची से काम से 60 वर्ष पर्यंत जी कमई थी से 60 एति घंटा ही काम करिବ ना केते ना 1,84,000 आपण जदी कैलकुलेट करिया ପାଇଁ ଆପଣ ମୋବାଇल रे କରିପାରିବେ। ना रिजिन कौन होची, आपण 1,44,000 घंटा काम कले आपण पूरा लाइफ रे जति कमेयार थियो सेति ही कमेबे ना, ताठो एक्स्ट्रा तो कमेई परिबेनी ना। रिजिन कौन होची, आपण एकुटिया काम करूछन। जदि आपण पाखरे 1,000 लोकଙ୍କର टीम अछि, केते लोकଙ୍କର 1,000 लोकଙ୍କର टीम अछि, देखो नेक्स्ट 15 दिन भितर कौन होची। जदि 1,000 लोक सेम 10-10 घंटा हिसाब रे काम करछन्ती, पर डे केते काम होची आपनकर ना 10,000 घंटा होची। 10,000 घंटा इंटू मल्टीप्लाई अपन जदि को 15 दिन रे करिवे तो निहाती भाबरे केते दिन काम हो जाउची आपनकर पूरा लाइफ रो नेक्स्ट 15 दिन भितर हे जाउची। ଆପଣ ନିଜେ ଭାବି ଦେଖନ୍ତୁ, ଆପଣ ପୁରା ଲାଇଫ ରେ ଯେତିକି କାମ କରୁଥିଲେ, ଯଦି ଆପଣଙ୍କ ତଳେ 1,000 ଲୋକ କାମ କରୁଛନ୍ତି, ଆପଣ ନେକ୍ସଟ 15 ଦିନ ଭିତରେ ସେତିକି ଇନକମ୍ କରିପାରିବେ ନା କରିପାରିବେ? ଆପଣଙ୍କର ଆନ୍ସର ଆସିବ ମତେ ୟେସ୍। ନା ରିଜିନ କଣ ହଉଛି, ଏଇଠି ଆପଣ ଏକୁଟିଆ କାମ କରୁନାହାନ୍ତି, ଆପଣଙ୍କ ପାଇଁ ଲୋକ କାମ କରୁଛନ୍ତି। ଆଜି ଆମ ୱାର୍ଲଡ ରେ ହଉ, ଅଲ ଓଭର ଆମ ଇଣ୍ଡିଆରେ କି ଆପଣଙ୍କ ଓଡିଶାରେ ହଉ, ଯିଏ ବି ଆଜି ବଡ ପଇସା କମଉଛି ତା ତଳେ କେହି ନା କେହି ଲୋକ କାମ କରୁଛନ୍ତି। କୌଣସି ବଡ ଫ୍ୟାକ୍ଟ୍ରି, କୌଣସି ବଡ ଇଣ୍ଡଷ୍ଟ୍ରି ନେଇଯାଆନ୍ତୁ, ସପୋଜ ମାରୁତି ଆଜି ବହୁତ ବଡ ଏକ୍ସାମ୍ପଲ ଅଛି, ଟାଟା ନେଇଯାଆନ୍ତୁ, କେତେ ବଡ ଗ୍ରୁପ, କେତେ ଲୋକ କାମ କରୁଛନ୍ତି। ନା ରିଜିନ କଣ ରହୁଛି, ଟିମ୍ ୱାର୍କ ଦ୍ୱାରା ପସିବଲ ହଉଛି। ଏଇଠି ଆମକୁ ଚୁଜ୍ କରିବାର ଅଛି ନେକ୍ସଟ 2 ରୁ 3 ବର୍ଷ ୟା ତ 4 ବର୍ଷ। କିନ୍ତୁ ଦେଖ 2 ରୁ 3 ବର୍ଷ କାମ କରିବାଟା ଫୁଲ ଟାଇମରେ ଏଇଟା ଆମ ଚଏସ୍। ମୁଁ କହିବି 2 ରୁ 3 ବର୍ଷ ନ ହେଇକି ହାର୍ଡଲି 5 ବର୍ଷ ହଉ।
ଯଦି ଆପଣ ପାର୍ଟ ଟାଇମରେ କରୁଛନ୍ତି ନେକ୍ସଟ 5 ବର୍ଷ ଭିତରେ 50 ଲକ୍ଷ ନହେଲେ ମଧ୍ୟ 20 ଲକ୍ଷ ବି ଯଦି ଆସିଲା କଣ ଖରାପ ଅଛି? ଆପଣଙ୍କର ଆନ୍ସର ଆସିବ ନିହାତି କିଛି ଖରାପ ନାହିଁ। ନା କଣ ଅଲରେଡି ସେଇ କାମ ଅଲରେଡି କରୁଛନ୍ତି? ୟା ତ 40 ବର୍ଷ, କାରଣ ଅଲରେଡି ଯୋଉ ସେକ୍ଟରରେ ଆପଣ କାମ କରୁଛନ୍ତି ଯାହା ବି କରୁଛନ୍ତି ସେଟା ଅଲରେଡି ଆଗକୁ ଆପଣ କରିବେ। ନା କରିବେନି? ନିହାତି ଭାବରେ କରିବାକୁ ପଡିବ, ଯେହେତୁ ଆମ ଫ୍ୟାମିଲି ସବୁ କିଛି ଆମ ଉପରେ ଡିପେଣ୍ଡେନ୍ସି ଅଛି। ନିହାତି ଭାବରେ କହନ୍ତି କି ସେଇ କାମଟାକୁ କରିବାକୁ ପଡିବ। ନେକ୍ସଟ ଯଦି ମୁଁ ଆପଣଙ୍କୁ ନେବି, ଏଠି ଗୋଟେ କ୍ୟାପିନ୍ ରହୁଛି ଆମର କଣ ନା 2 ଲାକ୍ଷ କି 1 ଲାକ୍ଷ ପର ମନ୍ଥ। ଆମର ହାଏଷ୍ଟ ଇନକମ୍ ରହୁଛି ସପ୍ତାହକୁ ଆପଣ 2 ଲକ୍ଷ କମେଇ ପାରିବେ। ଯେତେବେଳେ ଟିମ୍ ଆପଣଙ୍କ ବନିଯିବ ଆଉ ମନ୍ଥଲି ଆପଣ 8 ଲକ୍ଷ କମେଇ ପାରିବେ। ନେକ୍ସଟ ଯଦି ଆକୁ ନେଇକି ଏଟା ଆହୁରି କିଛି ଏକ୍ସଟ୍ରା ବେନିଫିଟ ଅଛି, କଣ ଟ୍ରିପ୍ ଆଣ୍ଡ ଏକ୍ସଟ୍ରା ଇନକମ୍। ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଏଠି ଗୋଟେ ଲେବୁଲ ରହିଛି ଆମର, ନା ରାଙ୍କ ଅଛି। ଯଦି ଆପଣ ଫାଷ୍ଟ ରାଙ୍କ ଆଚିଭ୍ କରୁଛନ୍ତି, ଏନି ଓ ହ୍ୱାଟ ଏଭର ଯେତେ ବି ଟାଇମ ଲାଗୁ କିଛି ଅସୁବିଧା ନାହିଁ। କିନ୍ତୁ ରିଜିନ କଣ ରହୁଛି? ଯଦି ଆପଣ ଟିମ୍ ବନେଇକି ଫାଷ୍ଟ ରାଙ୍କ ଆଚିଭ୍ କଲେ ତ ଆପଣ ଫାଷ୍ଟ 10 10 20 ଜଣଙ୍କୁ ଯଦି ଜଏନିଂ କରୁଛନ୍ତି 10 20 ହଜାର ତ ଆପଣ 10 ହଜାର ତ ଆପଣ କମେଇବେ। ତା ବାଦ କମ୍ପାନୀ ଆପଣଙ୍କୁ ଏକ୍ସଟ୍ରା ବେନିଫିଟ କଣ ଦଉଛି? କେତେ ଟଙ୍କା? 7,000 ରେ ନା 7,000 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଇନକମ୍ ଆହୁରି ଦଉଛି। ସେକେଣ୍ଡ ରାଙ୍କ ଆପଣ ଯେମିତି ଆଚିଭ୍ କରିବେ, ପେୟାର ଇନକମ୍ ତ ସେ ଅଲଗା ମିଳିବ, ପ୍ଲସ୍ ଆପଣଙ୍କୁ ରାଙ୍କ ଇନକମ୍ କଣ ମିଳୁଛି ନା 9,000 ଏକ୍ସଟ୍ରା ମିଳୁଛି। ତ ସେମିତି ଲେବୁଲ ୱାଇଜ ଲେବୁଲ ଆପଣ ଯେତେ ଉପରକୁ ଯିବେ ଆପଣଙ୍କ ରାଙ୍କ ଇନକମ୍ ବି ବଢି ଯାଉଛି। ସପୋଜ ଏକ୍ଜାମ୍ପଲ ନିଅନ୍ତୁ, ଆମେ 11 ନମ୍ବର ରାଙ୍କକୁ ଯଦି ଯିବା, ଆପଣ ଯେତେ ବଡ ଟିମ୍ ଡେଭଲପ କରୁଥିବେ ତାର ତ ଇନକମ୍ ଆପଣଙ୍କୁ ଆସିବ ଆସିବ, ତା ବାଦେ 8,33,000 ଟଙ୍କା ଏକ୍ସଟ୍ରା ଆପଣଙ୍କୁ ଆହୁରି ମିଳିବ। ମଜା ଆସିବ ନା ଆସିବନି? ନେକ୍ସଟ କଣ ରହୁଛି ନା ଗ୍ଲୋବାଲ ଟେରିଟୋରୀ। ସମସ୍ତଙ୍କ ସ୍ୱପ୍ନ ରହୁଛି, ମୁଁ ଯେମିତି କହୁଥିଲି ନା ବାହାରେ ବୁଲିବା। ବାହାରେ ବୁଲିବାର ସ୍ୱପ୍ନ ରହୁଛି ଆଜି ଯେକୌଣସି ସେକ୍ଟରରେ ଯିଏ ଥାଉ ନା କାହିଁକି। ଆଉଟ୍ ଅଫ୍ କଣ୍ଟ୍ରି ଯିବାର ଯୋଉ ସ୍ୱପ୍ନ ଯୋଉ ରହୁଛି ବହୁତ ସମସ୍ତଙ୍କର ରହୁଛି, କିନ୍ତୁ ଯିବା ପାଇଁ ପ୍ରାୟତଃ କମ୍ପାନୀ ପ୍ରେଫର କରୁନାହାନ୍ତି। ଏତ କିଛି ଇସ୍ୟୁ ଲାଗି ଆପଣ ଯାଇପାରୁନାହାନ୍ତି। କାରଣ ଯିବା ପାଇଁ ଦରକାର ସବୁଠୁ ବଡ ଇସ୍ୟୁ ହଉଛି ଫାଇନାନ୍ସ, ଯୋଉଟା କି ଆମ ପାଇଁ ବାଧା ସାଜୁଛି। ତ ଏଥିରେ କଣ ହଉଛି, ଫୋର୍ଥ ରାଙ୍କରୁ ଆପଣଙ୍କୁ କମ୍ପାନୀ ଏଠି ନା କଣ ଦଉଛି ନା ଆପଣଙ୍କୁ ଟ୍ରାଭେଲ କରିବାର ଅପରଚୁନିଟି ଦଉଛି ଫ୍ରି ଅଫ୍ କଷ୍ଟ, ଯୋଉଟା କି ଆପଣଙ୍କୁ କିଛି ପେ କରିବାକୁ ପଡିବ ନାହିଁ। ଟୋଟାଲ ଯିବାଠୁ ଆସିବା ପର୍ଯ୍ୟନ୍ତ କମ୍ପାନୀ ପେ କରିବ, ରହିବା ଖାଇବା ଷ୍ଟେ ସହିତ କମ୍ପାନୀ ପେ କରିବ। ଆପଣ ଯୋଉ ଏକ୍ସଟ୍ରା ଆକ୍ଟିଭିଟି କରିବେ ସେଇଟା ଆପଣଙ୍କ ଜିନିଷ। ୟା ମାନେ ନୁହଁ କମ୍ପାନୀ ଦଉଛି ବୋଲି ଆମେ ଯାଇ କୋଉଟେ ସୁନା କିଣିବା, ତା ମାନେ ବୋଲି କଣ କମ୍ପାନୀ ଆମ ପେ କରିବ? କୋଉଠି ଯାଇକି ଅଲଗା ଏନଜୟମେଣ୍ଟ କରିବା ତ କମ୍ପାନୀ ଆମକୁ ପେ କରିବ କି ନାହିଁ? ଆମର ଟ୍ରାଭେଲ କଷ୍ଟ ପ୍ଲସ ଷ୍ଟେ ଆଉ ଫୁଡିଂ କଷ୍ଟ, ଟୋଟାଲ ଯୋଉ ଏଣ୍ଟାର ଯୋଉ ରହିବ ବୁଲିବା କଷ୍ଟ, ସେଇଟା ଆପଣଙ୍କୁ କମ୍ପାନୀ ଦବ। ନା କଣ ଫୋର୍ଥ ରାଙ୍କ ଆପଣ ଯଦି କରୁଛନ୍ତି, ଗୋଟେ ଟ୍ରିପ ରହିବ ନୈନିତାଲ, ୟା ତ ଇକୋଭ୍ୟାଲେଣ୍ଟ କୌଣସି ଗୋଟେ ଜାଗା ଗୋଆ ହାରିକା ହଉ ଆମ ଇଣ୍ଡିଆ ଭିତରେ ଟ୍ରିପ ରହିବ। ଯଦି ଆପଣ 6 ରାଙ୍କ ଯଦି ଆଚିଭ୍ କରୁଛନ୍ତି, ତ ଆପଣଙ୍କୁ କଣ ରହିବ ନା ଥାଇଲାଣ୍ଡ ଟ୍ରିପ ଆପଣ ଫ୍ରି ଅଫ୍ କଷ୍ଟ। ଟ୍ରିପ ନା ଥାଇଲାଣ୍ଡ, ଯୋଉଟା ବି ଆଉଟ୍ ଅଫ୍ କଣ୍ଟ୍ରି, ଯୋଉଟା କି ମୁଁ ମଧ୍ୟ ଯାଇଛି କମ୍ପାନୀର ଟାର୍ଗେଟ ଆଚିଭ୍ କରିକି। 8 ରାଙ୍କ ଯଦି ଆପଣ ଯଦି କରିବେ ନା କୋଉଟା ନା ଦୁବାଇ ରହିବ। ସେ ବି ଆପଣ ଏକୁଟିଆ ନୁହନ୍ତି, ଆପଣଙ୍କର ମିସେସ ସହିତ। ନା କଣ କମ୍ପାନୀ 8 ରାଙ୍କ ପରେ କମ୍ପାନୀ ଭାବୁଛି ଆପଣ ଏକୁଟିଆ ଯାହା ବୁଲିବେ ବୁଲିବେ, କିନ୍ତୁ ଏଇଠି ଆପଣଙ୍କୁ ଏକୁଟିଆ ନ ଦେଇକି କମ୍ପାନୀ ୱିଥ ଫ୍ୟାମିଲି ମିନ୍ସ କଣ, ଆପଣ ଆଉ ଆପଣଙ୍କର ମିସେସ୍ 2 ଜଣଙ୍କ ପାଇଁ ଟୋଟାଲ ଟ୍ରାନ୍ସପୋର୍ଟେସନ କଷ୍ଟ ପ୍ଲସ୍ ଫୁଡିଂ, ଟୋଟାଲ ଷ୍ଟେ ଟୋଟାଲ ରହୁଛି କାର ନା କମ୍ପାନୀର। ରହିବା ଖାଇବା ଆଉ ଆପଣ ଟ୍ରାନ୍ସପୋର୍ଟେସନ ଯିବା ଆସିବା ଟୋଟାଲ କଷ୍ଟ କିଏ ଦବ ନା କଣ? ଯେମିତି ଆପଣଙ୍କ ବ୍ୟାଙ୍କ ବନି ବନି ଯାଉଛି, ଆପଣ ଦେଖନ୍ତୁ ପୁରା ଗ୍ଲୋବାଲ ଟୁର ଅଛି। ମାନେ ପାଖାପାଖି 18ଟା ଜାଗା, ମାନେ ସେଇ ଭିତରୁ ଆମେ ଯଦି ଗୋଟେ ଜାଗା କାଢି ଦଉଛେ ପାଖାପାଖି ମାନେ କେତେଟା ଆପଣଙ୍କର ରହୁଛି 17ଟା ଜାଗା ଆପଣ ଏଇଠି ବୁଲି ପାରିବେ ଅଲଗା ଅଲଗା ଜାଗା ପରେ। ନା ରାଙ୍କ ୱାଇଜ 18ଟା ରାଙ୍କ ପର୍ଯ୍ୟନ୍ତ ଅଛି। ଦେଖନ୍ତୁ ଆପଣ 6 ନମ୍ବର ରାଙ୍କ 8 ନମ୍ବରଠୁ ଆପଣଙ୍କ କେତେ ଅଛି ନା କଣ୍ଟିନ୍ୟୁଅସ୍ ଅଛି। ମାନେ ପାଖାପାଖି ଆମେ 11ଟା କଣ୍ଟ୍ରି ଆପଣ ଭିଜିଟ କରୁଛନ୍ତି। 11ଟା କଣ୍ଟ୍ରି ନିଜ ଲାଇଫରେ ଭିଜିଟ କରିବାଟା ଫ୍ରି। ଯଦି ଆପଣ କଷ୍ଟିଂ ପକେଇବେ ବହୁତ ବଡ ଆମାଉଣ୍ଟ ଆସିବ, ଖାସ କରି ଲାଷ୍ଟ ସବୁଠୁ ବଡ ବୁଲିବା ଜାଗା କୋଉଟା ରହୁଛି ଆମର ୟୁଏସଏ ରେ। ଯୋଉଟା କି ବହୁତ ବଡ, ଆଉ ୟୁଏସ୍ ଭିଜା ଏମିତି ଇଜିଲି ମଧ୍ୟ ମିଳେନି। ଆପଣ ଯଦି ଜାଣିପାରିବେନି କାହାକୁ ମତେ ପଚାରେ, ୟୁଏସ୍ ଭିଜା ଏମିତି ମିଳିପାରେ। ବହୁତ ବ୍ୟାଙ୍କ ବାଲାନ୍ସ ଥିବା ଦରକାର, ବିଜନେସ ଲାଇଭ ଲିଗାଲି ଥିବା ଦରକାର, ସେଇ ଜିନିଷ ଦେଖିଲା ପରେ ଯାଇକି ଆପଣଙ୍କୁ ୟୁଏସ୍ ଭିଜା ହେରିକା ମିଳୁଛି। ଏନି ଆପଣ ହୋଲ ଲାଇଫରେ ଆପଣ ଯଦି ଏଇ ପୋଜିସନକୁ 8ଟା ରାଙ୍କ ଆଚିଭ୍ କରୁଛନ୍ତି, ଅଲ ଓଭର ୱାର୍ଲଡ ମଧ୍ୟ ଆପଣ ବୁଲି ପାରିବେ। ଯୋଉଟା କି କଣ ନା ଫ୍ରି ଅଫ କଷ୍ଟ ୱିଥ ମ୍ୟାଡାମଙ୍କ ସହିତ, ଆପଣ ଏକୁଟିଆ ନାହିଁ, ୱିଥ ଆପଣଙ୍କର ମ୍ୟାଡାମଙ୍କ ସହିତ। ନେକ୍ସଟ ଯଦି ମୁଁ ଆସିନେବି
ନାଇଁ କମ୍ପାନୀ ଆମ ଚାମ୍ପିୟନ ଯୋସେଫ ସୁବ୍ରାମ ଗ୍ରେଟ୍ ମେଣ୍ଟର ସାରଦାସ ଆଜି ଦେଖନ୍ତୁ ତାଙ୍କର ଯଦି ଇନକମ୍ ଯଦି ଦେଖିବେ ଗ୍ରେଟ୍ ନରସିଂହବାଜି ହଉ ସୁନିଲ ସାର୍ ହଉ ଦି ଗ୍ରେଟ୍ ଦେବେନ୍ଦ୍ର ଶର୍ମା ସାର୍ ହଉ ହରିକିଶନ ସାର୍ ହଉ ଟିକେନ୍ଦ୍ର ଶର୍ମା ସାର୍ ହଉ ୟୋଗେଶ ଯାଦବ ସାର୍ ହଉ ଯଦି ଆମର ଗ୍ରେଟ୍ ଅଫଲାଇନଙ୍କର ତାଙ୍କର ଯଦି ଇନକମ୍ ଦେଖିବେ ଦେଖନ୍ତୁ 1 ମନ୍ଥ ଇନକମ୍ ଦେଖନ୍ତୁ 1 CR। ରିଜିନ କଣ ତାଙ୍କେ ମଲ୍ଟିପୁଲ ଆଇଟରେ କାମ କରିକି ଆଜି ଏଙ୍କ ତଳେ ପୁରା କହିବାକୁ ଗଲେ ପୁରା 90% ସେଫ୍ ସବୁ ଆଜି ଆଙ୍କ ଅଣ୍ଡରରେ କାମ କରୁଛି। ଏତେ ବଡ ନେଟୱାର୍କ ଅଛି ଆଙ୍କ ତଳେ ବିଲ୍ଡଅପ୍ ହେଇକି ଅଛି। ପାଖାପାଖି 50 ଲକ୍ଷ ପ୍ଲସ ଲୋକ ଆଙ୍କ ତଳେ ଆଜି କାମ କରୁଛନ୍ତି ଟିମ୍ ସାଇଜ ଅଛି। ଯୋଉଟା କି ଡେଲି ୱାଇଜ ସେ ବଢୁଛି ଇମ୍ପ୍ରୁଭମେଣ୍ଟ ହଉଛି ନା କଣ। ପ୍ରଥମେ ଇଏ ଆର୍ମି ବ୍ୟାକଗ୍ରାଉଣ୍ଡ ଥିଲା ଆଜି ଫର୍ବସ ମ୍ୟାଗାଜିନରେ ମଧ୍ୟ 2020 ଆଜି ଆଙ୍କ ନାଁ ଅଛି। ନେକ୍ସଟ ଯଦି ଆପଣ ନେଇକି ଯିବା ଦେବେନ୍ଦ୍ର ଶର୍ମା ସାର୍ ଦେଖନ୍ତୁ ବହୁତ ଲକ୍ସରୀ କାର ପ୍ଲସ ଇନକମ ଯଦି ଦେଖିବେ 10 ଲକ୍ଷ ଟଙ୍କା ଇନକମ। ନେକ୍ସଟ ସାର୍ ଦେଖନ୍ତୁ ୟୋଗେଶ ଯାଦବ କାର 10 ଲକ୍ଷ ଟଙ୍କା ସେ ଯୋଉଟା କି ବହୁତ ବଡ ଇଏ ତାଙ୍କ ସାନ ସାନ ଭାଇଙ୍କର ଚାକିରି 10 ଲକ୍ଷ। ତ ଇଏ ଦେଖ ସଜିତ ସାରଙ୍କର ଯୋଉଟା କି BMW ଠିକ ମତେ ଆଜି ତାଙ୍କର 3 ଲକ୍ଷ ଟଙ୍କା ଅଛି। ନାଇଁ ଇଏ କଣ ହଉଛି ପାୱାର ଅଫ ଟିମ୍ ୱାର୍କ। ଆଜି ଯାହାବି କ୍ରିଏଟ ଆଦର୍ଶ ଯାହାବି ଗ୍ରେଟ ସାରଙ୍କର ଫଟୋ ଆପଣ ଦେଖୁଥିବେ ସମସ୍ତଙ୍କର ଇନକମ ହଉଛି କଣ ନା ଟିମ୍ ସାଇଜ ଇମ୍ପ୍ରୁଭମେଣ୍ଟ କରିକି। ଯଦି ତାଙ୍କ ପାଖରେ ଟିମ୍ ନଥାନ୍ତା ତାହେଲେ ଆଜି ତାଙ୍କେ ଏତେ ବଡ ଇନକମ ନେଇ ପାରନ୍ତେ ନାହିଁ। ତା ପଛରେ ରିଜିନ ରହୁଛି ଆପଣ ଏତେ ବଡ ଇନକମ ଯାହା ବି ଡ୍ରିମ ଦେଖୁଛନ୍ତି ତା ପଛରେ କାରଣ ରହୁଛି ନା ଟିମ୍ ୱାର୍କ। ତ ଏତି ଏଇଆ ହଉଛି ଆମ ସେଫସବୁ ଇଣ୍ଡଷ୍ଟ୍ରିର ବହୁତ ଇଣ୍ଟରେଷ୍ଟିଂ ବିଜନେସ ପ୍ଲାନ୍ ଯୋଉଟା କି ଆପଣ ଚାହିଁଲେ ଆପଣଙ୍କର ପାର୍ଟ ଟାଇମ କିମ୍ବା ଫୁଲ ଟାଇମରେ ମଧ୍ୟ ଆପଣ ଏଥିରେ କାମ କରିକି ଆପଣଙ୍କ ବିଜନେସକୁ ଡେଭଲପମେଣ୍ଟ କରିପାରିବେ। ଆଉ ଅଧିକ ଜାଣିବା ପାଇଁ ବିଜନେସ ବିଷୟରେ ତଳେ ଦିଆଯାଇଥିବା ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ। ମୁଁ ନିହାତି ଭାବରେ ଆପଣଙ୍କୁ ପର୍ସନାଲି ମଧ୍ୟ ହେଲ୍ପ କରିବି ମୁଁ ଅଫଲାଇନ ମଧ୍ୟ ହେଲ୍ପ କରିବେ। ଆପଣ ନିଜ ଲାଇଫରେ କେମିତି ଏକ୍ସଟ୍ରା ଜିନିଷ ବା ଏକ୍ସଟ୍ରା ଇନକମ ଆପଣ କମେଇ ପାରିବେ କି ଏକ୍ସଟ୍ରା ଜିନିଷ କିଛି ଶିଖିପାରିବେ ଯୋଉଟା କି ଆମ ସହିତ ଇଣ୍ଡିଆର ମୋଷ୍ଟ ନମ୍ବର ୱାନ ସିଷ୍ଟମ ଅଛି ସକ୍ସେସ ସପୋର୍ଟ ସିଷ୍ଟମ। ଯୋଉଥିରେ କି ଏଠି ଜଷ୍ଟ ଆପଣଙ୍କୁ ଜଷ୍ଟ ବିଜନେସ ଷ୍ଟାର୍ଟ କରିବାକୁ ପଡିବ ବାକି କଣ କରିବାକୁ ପଡିବ ସେ ଅଲରେଡି ଗୋଟେ ସିଷ୍ଟମ ଅଛି ଯୋଉଟା କି ଆପଣଙ୍କୁ ପୁରା ଶିଖେଇବ A to Z ଏକ୍ସପ୍ଲାନେସନ କରିକି କି ଆପଣ ବିଜନେସକୁ କେମିତି ଡେଭଲପମେଣ୍ଟ କରିବେ। ଏତିକି କହିକି ମୁଁ ପ୍ରେଜେଣ୍ଟେସନ ଶେଷ କରୁଛି। ଥ୍ୟାଙ୍କ ୟୁ ଜୟ ଜଗନ୍ନାଥ। ବାକି ବହୁତ ଜଲ୍ଦି ଆପଣ ଡିସିସନ ନିଅନ୍ତୁ ତଳେ ଦିଆଯାଇଥିବା ନମ୍ବର ସହିତ ଆମ ସହିତ କଣ୍ଟାକ୍ଟ କରନ୍ତୁ ବହୁତ ଜଲ୍ଦି ଦେଖା ସାକ୍ଷାତ ଥ୍ୟାଙ୍କ ୟୁ।